ଗୋଟେ ପୁରୁଷ, ସେ ସବୁ କିଛି ଭୁଲିପାରେ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଦିନ ସେ କେବେ ବି ଭୁଲିପାରେନି, ଯେତେବେଳେ ସେ ପୁରା ଏକା ହୋଇଯାଇଥିଲା, ଯେତେବେଳେ ସେ ବିଶ୍ୱାସଘାତକର ଶିକାର ହୋଇଥିଲା ଆଉ ଯେଉଁଠି ତାକୁ ସବୁଠୁ ଅଧିକା ଅବହେଳା ଆଉ ଅପମାନ ମିଳିଥିଲା। ସେଇ ଶୂନ୍ୟତା ତାକୁ ଶିଖେଇ ଦିଏ ଯେ ଏଇ ଦୁନିଆରେ ତାର ନିଜ ଛାଇ ବ୍ୟତୀତ ଆଉ କେହି ବି ଆପଣାର ନୁହନ୍ତି। ସେଦିନ ରାତିରେ ସେଇ ନୀରବତା ଆଉ ତା ନିଜ ଭିତରର ଚିତ୍କାର ତାକୁ ଜଣେ ସାଧାରଣ ପୁଅରୁ ଗୋଟେ ଲଢୁଆ ପୁରୁଷରେ ବଦଳେଇ ଦେଇଥିଲା। ସେ ଏବେ କାହା ଆଗରେ ହାତ ପତାଏନି, କାହା ପାଖରେ ନିଜକୁ ପ୍ରମାଣ କରେନି। ବାସ୍, ଚୁପଚାପ ତା ଲକ୍ଷ୍ୟ ପଛରେ ଗୋଡ଼ାଏ। ତା ଆଖି ଭିତରେ ଥିବା ସେଇ ପୁରୁଣା କ୍ଷତ ଏବେ ବି ସତେଜ ଅଛି। ସେ ସମସ୍ତଙ୍କୁ କ୍ଷମା ତ କରିଦଉଛି, କିନ୍ତୁ ସେଦିନ ରାତିରେ ସେ ପାଇଥିବା ଅପମାନକୁ ଏବେ ବି ସ୍ମୃତିରେ ସେ ସାଇତିକି ରଖିଛି, କାରଣ ସେଇ ଅନ୍ଧାର ଦିନ ଗୁଡ଼ିକ ହିଁ ତାକୁ ଆଲୋକର ମୂଲ୍ୟ ବୁଝେଇଥିଲା। ଜଣେ ପୁରୁଷର ସଫଳତା ପଛରେ ହୁଏତ ବହୁତ ଲୋକଙ୍କର ହାତ ଥାଇପାରେ, କିନ୍ତୁ ତା ବ୍ୟକ୍ତିତ୍ୱ ପଛରେ ସେଇ ଏକାପଣ ଆଉ ସେଇ ଅପମାନର ବହୁତ ବଡ଼ ହାତ ଥାଏ।